Hello everyone, welcome to Civil Service Corner. So in this section we shall discuss about the various questions of environment. Okay, so environment section re jaha sabu question aschi 2015 ro 19 bitare sabu question ko ame discuss kariba au taku bujhiya pai try kariba je kou section ko ame beshi emphasize kariba au ame expect kariba je kou section ro beshi question asi pare. Okay, to जो मैंने नुआ देखुचे वीडियो को से तमे समस्त जानिचो जे प्रीवियसली हमें हिस्ट्री ज्योग्राफी इकोनॉमी पॉलिटी ए चारटा सब्जेक्ट हमें ऑलरेडी एनालिसिस कर सारिचे तो ये डिस्क्रिप्शन सेक्शन को जाई कि तमे तारो एनालिसिस को देखि परिबो तारो लिंक को क्लिक करी कि अलग वीडियो सब देखि परिबो. ओके सो एबे हमें स्टार्ट करिबा देखो. सो ई डॉक्यूमेंट रे देखो फर्स्ट लेफ्ट साइड लिखाई छि सब सब्जेक्ट ना लिखाई सब्जेक्ट नो टॉपिक एनवायरमेंट एंड इकोलॉजी सेक्शन रो को क्वेश्चन आछि तापरे नेक्स्ट टॉपिक रहउछि एनवायरमेंटल पोल्यूशन परे अल्टरनेटिव एनर्जी तापरे बायोडायवर्सिटी तापरे कंजर्वेशन तापरे क्लाइमेट चेंज इंपोर्टेंट ऑर्गेनाइजेशन इंपोर्टेंट प्रोटोकॉल कन्वेंशन ए सब. ओके सो बेसिकली एटा बहुत बढ़िया से रखा जाइछि कंती ना. फास्ट देखो एनवायरमेंट रो बेसिक कांसेप्ट तमे फास्ट जानिबो ताकु नेकि कोन क्वेश्चन फास्ट देखिबा देन हमें पोल्यूशन को तमे देखिबा तापर पोल्यूशन परे पोल्यूशन जो कहा द्वारा होउछि ताकु हमें एई क्वेश्चन थ्रो रे जानिबा तापर अल्टरनेटिव एनर्जी. ओके सो अल्टरनेटिव एनर्जी थ्रो रे हमें जानिया पई ट्राई करिबा जे से पोल्यूशन जहा भी होउछि ताकु हमें केमिति नुवा टेक्नोलॉजी थ्रो रे हमें ताकु पोल्यूशन को कमै परिबा अल्टरनेटिव एनर्जी ए चैप्टर रे सब तुम देखिपर. तापर देखो बायोडायवर्सिटी बायोडायवर्सिटी आम प्लांट डायवर्सिटी एनिमल डायवर्सिटी आउ जहाँ भी बायोडायवर्सिटी अच्छे आम बुझाप ट्राई करवा कंजर्वेशन तार केमती स्टाटस रोच कौ ऑर्गेनाइजेशन कंजर्वेशन करुच्ची स्टाटस केमती कह रोच से जिन सब कंजर्वेशन पार्टी देखा. तापर क्लाइमेट चेंज गोटे सेपरेट चैप्टर क्लाइमेट चेंज को लेकिन जहाँ भी क्वेश्चन आम बुझाप ट्राई करवा तापरे इंपोर्टेंट ऑर्गेनाइजेशन रिलेटेड टू क्लाइमेट चेंज तापरे इंपोर्टेंट प्रोटोकॉल एंड कन्वेंशन. ओके सो ए सब पार्ट को हमें बुझे पे ट्राई करिबा. फर्स्ट देखो 2015 रे कौन क्वेश्चन आछि 15 रे देखो बहुत सारा क्वेश्चन आछि 15 16 क्वेश्चंस हमें यदि काउंट करिबा जानि परिबा. ओके सो 15 रे देखो फर्स्ट क्वेश्चन एनवायरमेंट एंड इकोलॉजी को लेकिन ग्रीन प्लांट कॉमनली रिलीज CO2 इन डे टाइम और O2 इन नाइट. ओके तो एटा बेसिकली कौन फोटोसिंथेसिस टॉपिक रु तो फोटोसिंथेसिस रे कौन हुए आमर जो फास्ट आमर जमी सनलाइट रिसीव करी प्लांट कौन करे ना फोटोसिंथेसिस थ्रो रे से ऑक्सीजन रिलीज करे आउ कार्बन डाइऑक्साइड राति रे रिलीज करे. तो ये देख आंसर कौन हम रिलीज O2 इन डे टाइम एंड कार्बन ऑक्साइड इन नाइट टाइम तेणु फोटोसिंथेसिस रो कांसेप्ट को तुम्हें डिटेल जानवा दरकार. नेक्स्ट टाइम जो क्वेश्चन पड़ो फोटोसिंथेसिस रा अलग कॉन्सेप्ट को लेकिन भी क्वेश्चन पचार. देखो नेक्स्ट क्वेश्चन व्हिच ऑफ द फॉलोइंग इज म्यूचुअली बेनिफिशियल टू ऑर्गेनिज्म एंड इन एन एसोसिएशन. तो बायोटिक इंटरेक्शन जो टॉपिक रही बायोटिक इंटरेक्शन को लेकिन बहुत सारा क्वेश्चन तो बायोटिक इंटरेक्शन आम कौन जाने ना आम जमी जाने फास्ट है कौन म्यूचुअली बेनिफिशियल जो दिज जाक जो बंचिकी रे बेनिफिट रुक सिम्बायोसिस कहे सेमती कमेनसोलिज्म अमेनसोलिज्म से जो पार्ट गुड़ा को लेकिन भी तुम क्वेश्चन एक्सपेक्ट कर पार. तो ये नेक्स्ट तुम जो फर्दर जो नेक्स्ट क्वेश्चन बल को तुम ताको चेक कर पार. ओके तो सेमती क्वेश्चन पढ़ले आम डिस्कस करवा. तो ये देख नेक्स्ट लार्जेस्ट अमाउंट ऑफ फ्रेश वाटर ऑफ आवर प्लानेट इज प्रेजेंट इन कौटी आमर जो टोटाल आमर जो जिते भी वाटर अच्छी आमर कौटी फ्रेश वाटर कौटी बेसी अच्छी लेक्स एंड रिवर ग्राउंड वाटर पॉन्ड एंड वेल पोलार आइस एंड ग्लासियर. तो कमेंट सेक्शन में मेंशन करो लार्जेस्ट अमाउंट ऑफ फ्रेश वाटर ऑफ आवर प्लानेट कौटी अच्छी. ओके तो एमती कि नेक्स्ट क्वेश्चन देख ए हैबिटेट ऑफ लॉन्ग सीवियर विंटर एंड फ्यू मंथ ऑफ समर कॉन्स्टिट्यूटिंग द ओनली ग्रोइंग सेशन फॉर प्लांट आर कैरेक्टरिस्टिक्स ऑफ सावाना इकोसिस्टम तुंद्रा इकोसिस्टम कनिफेरस इकोसिस्टम टाइगा इकोसिस्टम. तो बेसिकली से कौन कहे ना आमर जो लॉन्ग सीवियर विंटर टाइम रे कौन हुए ना विंटर टाइम टा बहुत लॉन्ग हुए आउ आमर समर टाइम टा बहुत छोट हुए. ओके सो ओनली ग्रोइंग सेसन फर प्लांट आर कैरेक्टरिस्टिक्स ऑफ कौन तो सावाना इकोसिस्टम हे कि तुंद्रा कि कनिफेरस और टाइगा
तो कॉनिफेरस इकोसिस्टम हो। ओके तो बोरियल फॉरेस्ट तुम्हें शुणी तुम्हें पूरा जैसे जो शंकरराज बुक को पूरा जहाँ भी अच्छी डिटेल पढ़ शंकरराज बुक रे जो टेरिस्टोरियल इकोसिस्टम चैप्टर अच्छी से क्वेश्चन बेसी आसूरी आक्वाटिक इकोसिस्टम रू भी क्वेश्चन आसूरी। देखो नेक्स्ट टॉपिक आम एनर्जी फ्लो को लेकिन अच्छी तो व्हिच ऑफ द फॉलोइंग कॉन्स्टिट्यूट फूड चेन। तो फूड चेन आउ फूड वेब को लेकिन क्वेश्चन आसी ग्रास गॉट ह्यूमन ग्रास को गॉट खाइबो गॉट को ह्यूमन खाइबो कंज्यूम करिवो एही सब जिनस को तुम्हें इजी क्वेश्चन एटा तो ए टाइप रो क्वेश्चन भी आसी। देखो पिरामिड पिरामिड भी से एनर्जी फ्लो रो कांसेप्ट एमती गोटे पिरामिड अच्छी जोटे कि सब रिमेन इरेक्ट होकर रो मैंने सब अपवर्ड होकर रो तो सैटा कौन पिरामिड ऑफ एनर्जी। आमर पिरामिड ऑफ बायोमास दुटा जाक हुए इनवर्टेड भी हो पार्टी नंबर भी सेमती इनवर्टेड हो पार्टी बट एनर्जी इज ओनली अपवर्ड। तापर देखो नेक्स्ट द रोल ऑफ बैक्टीरिया इन एन इकोसिस्टम इज टू रिसाइकल न्यूट्रिएंट इमोबिलाइज न्यूट्रिएंट। तो बैक्टीरिया काम कौन आम जानचे न्यूट्रिएंट साइक्लिंग जो तुम पढ़ो से देखो बैक्टीरिया रोल केमती रोचे से आम जो डेड ऑर्गेनिज्म को जितेबाला आमर स्टार्ट हो जाए गोटे लोक जितेबाला डेथ हो जाए कि गोटे ऑर्गेनिज्म रो डेथ होते पुणी से साइकिल क्रिएट कर किए आम जाने तो से जो बैक्टीरिया मैंने पुणी आउ थे से प्रोसेस को क्रिएट करती सेमती कि बैक्टीरिया को पुणी आउ थे इनिशिएट केमती करती से जो न्यूट्रिएंट रो साइक्लिंग को आमर जो कंटिन्यू करने रेस्पोन्सिबल किए बैक्टीरिया इज रेस्पोन्सिबल बा बैक्टीरिया रोल सेटा। तो शंकरराज बुक रे तार डायग्राम को तुम देखो कि प्रीवियस ईयर क्वेश्चन डिस्कशन तुम देखी सेक्शन वाइज क्वेश्चन ताकू भी तुम्हें रिलेट करके तो आंसर हम रिसाइकल ऑफ न्यूट्रिएंट। तो एमती है कि चैप्टर रे देखो 15 क्वेश्चन रे हमर ए एनवायरमेंट इकोलॉजी रो बहुत सारा क्वेश्चन आसी 3, 4, 5, 6, 7 क्वेश्चन सर आस्क 2016 रे देखिबा कौन क्वेश्चन पचारछि व्हिच ऑफ द फॉलोइंग ऑर्गेनिज्म फिक्स नाइट्रोजन इन एक्वाटिक इकोसिस्टम। तो फंजाई केमोऑटोट्रॉफ साइनोबैक्टीरिया फाइटोप्लांकटन एटा भी सेमती एक्वाटिक इकोसिस्टम रो क्वेश्चन आसी। तो आंसर हम साइनोबैक्टीरिया कौन पाई ना आमर नाइट्रोजन फिक्सेशन जो देखो नाइट्रोजन फिक्सेशन रो कांसेप्ट तुम्हें पाइपर से चैप्टर ही पाइपर। तो ये जो साइनोबैक्टीरिया बेसिकली नाइट्रोजन फिक्सेशन पे काम करती नाइट्रोजन फिक्सेशन कौन तुम सब जानच आमर जो बायो जियो केमिकल साइकिल रे तुम्हें बहुत सारा साइकिल अच्छी से साइकिल जानव कार्बन साइकिल नाइट्रोजन साइकिल फॉस्फोरस साइकिल। ओके तो 2016-15 रे सेमती गोटे क्वेश्चन आसी एनवायरमेंट इकोलॉजी रो बट अलग सेक्शन रू से तार क्वेश्चन बेसी आसी। तो 2017 रो ये सेक्शन को देखा 2017 द इंट्रोडक्शन ऑफ न्यू लाइफ फॉर्म इन ए डिनुडेड हैबिटेट इज इनिशिएटेड बाय द प्रोसेस ऑफ कौन गोटे डिनुडेड हैबिटेट माने जो जगह पूरा खाली थी एरिया पूरा खाली थी से जगह जदि आमर कौन हम ना हैबिटेट क्रिएट करने कौन दरकार माइग्रेसन होगा निहाती दरकार माइग्रेसन सेटा पुणी आउ थे कौन हम ना न्यू लाइफ फॉर्म क्रिएट हम। ओके तो एसेसिस आग्रेसन माइग्रेसन कोआक्शन आंसर हम माइग्रेसन। तापर बायो एटा देखो लेवल ऑफ ऑर्गेनिज्म रे तुम्हें देखिपर। तापर देखो बायोलॉजिकल इक्विलिब्रियम इज द बैलेंस बिटवीन बायोलॉजिकल इक्विलिब्रियम केमती बैलेंस हो देखो ये क्वेश्चन को लेकिन तुम जो क्वेश्चन पड़ा कौन ना न्यूट्रिएंट साइक्लिंग जो क्वेश्चन आसाला रोल ऑफ बैक्टीरिया इज एन इकोसिस्टम इज टू रिसाइकल न्यूट्रिएंट सेमती देखो ये से टाइप रो क्वेश्चन पड़ी बायोलॉजिकल इक्विलिब्रियम केमती बैलेंस हो प्रोड्यूसर जो हूँ कंज्यूमर जो हूँ आउ डिकम्पोजर जो भी हूँ बैक्टीरिया कौन बैक्टीरिया ये डिकम्पोजर हिसाब से कम कर। तापर देखो टू मेजर फंक्शनल कंपोनेंट ऑफ एनी इकोसिस्टम दीटा मेजर फंक्शनल कंपोनेंट कौन एनर्जी साइक्लिंग आउ एनर्जी फ्लो। तो एनर्जी साइक्लिंग आउ एनर्जी फ्लो जो चैप्टर टू रे जो देखिबो डिटेल से अच्छी न्यूट्रिएंट साइक्लिंग केमती होउची आउ एनर्जी फ्लो केमती होउची पिरामिड जो अच्छी। ओके तापर देखो व्हिच 2018 व्हिच ऑफ द फॉलोइंग इन इंडिया इज एनलिस्टेड इन द मॉन्ट्रिक्स रिकॉर्ड। तो मॉन्ट्रिक्स रिकॉर्ड रे देखियो क्वेश्चन क्वेश्चन तो पड़ी मॉन्ट्रिक्स रिकॉर्ड रे कौन कौन आसी तुम जो मॉन्ट्रिक्स रिकॉर्ड रे तीन टा फास्ट थिला वेटलैंड बट एबे चिलिका लेक तो रिमूव हो जाए कलाडियो नेशनल पार्क आउ आम आउ गोटे जो नेशनल पार्क कौन रहा तुम कमेंट सेक्शन में मेनसन कर यहाँ तो कलाडियो नेशनल पार्क रहा आउ गोटे आम लेक अच्छी से लेक को तुम मेनसन कर कमेंट सेक्शन में जोटा कि आमर कौन अच्छी मॉन्ट्रिक्स रिकॉर्ड रे पार्ट अच्छी तो सही टाइप रो क्वेश्चन भी तुम्हें पाई पारिबो। देखो नेक्स्ट
वेरी नेक्स्ट ईयर तुम्हारा 2019 रे सही पार्ट में क्वेश्चन पड़ला जे मॉन्ट्रेक्स रिकॉर्ड इज ए रजिस्टर ऑफ कौन। बेसिकली मॉन्ट्रेक्स रिकॉर्ड कौन ना आमर जो आम कहीपरिया वेटलैंड साइट्स अंडर थ्रेट्स ऑफ एंथ्रोपोजेनिक एक्टिविटी। ओके सो ये पार्ट टा तुम्हें आंसर कर पार तो यही थ्रू तुम्हें रिलेट कर। देखो ये आक्वाटिक इकोसिस्टम चैप्टर भी तुम्हें कवर कर पार किंवा एनवायरमेंटल ऑर्गेनाइजेशन जो अच्छे से भी तुम पाइपर बट ए तुम्हें बेसिक रिलेट कर पार कौन ना रामसार कन्वेंशन। ओके तो रामसार कन्वेंशन को लेकिन तुम क्वेश्चन आसो तो तुम्हें तुमको मुझे तुमको ये क्वेश्चन पचारूँ रामसार कन्वेंशन अनुसार आम टोटल इंडिया रे टोटल रामसार साइट केतरा अच्छी टोटल आउ लाटेस्ट साइट कौटा। ओके टोटल आमर केतरा साइट अच्छी आउ लाटेस्ट साइट कौटा तो यही दुटा तुम कमेंट सेक्शन में मेनसन कर। एमती है आमर कौन है ना टू फास्ट सेक्शन जो एनवायरमेंट एंड इकोलॉजी पार्ट को आम कवर करदे नेक्स्ट सेक्शन को आम देखा कौन पल्यूशन। ओके तो पल्यूशन पार्ट को एवं आम स्टार्ट कर। तो फास्ट क्वेश्चन देख फास्ट क्वेश्चन बहुत इंपोर्टेंट क्वेश्चन बायोकेमिकल ऑक्सीजन डिमांड इन वाटर इज एनहांस बाय इंक्रीज इन लोड ऑफ ऑर्गेनिक मैटर। तो देख बायोलॉजिकल ऑक्सीजन ऑफ डिमांड और बायोकेमिकल ऑक्सीजन ऑफ डिमांड तो ये जिनस को तुमको बुझार अच्छे। ओके तो बेसिकली आमर जो बीओडी वर्सेस सीओडी जो कन्सेप्ट अच्छे से बहुत बढ़िया से दीजिए शंकर आयस बुक देखो से आक्वाटिक इकोसिस्टम पार्ट में तुम्हें कवर करें रिलेट कर बुझापी ट्राए कर कौन पे ना यही थ्रू क्वेश्चन पुणी फर्दर नेक्स्ट ईयर भी पचार। ओके तो बायोकेमिकल ऑक्सीजन ऑफ डिमांड इन वाटर इज एनहांस्ड बाय बेसिकली बायोकेमिकल ऑक्सीजन ऑफ डिमांड कौन पे आमर दरकार हो एनहांस कौन पे हो आमर जो ऑर्गेनिक मैटर जो बेसी हो जाए वाटर से आम बायोकेमिकल ऑक्सीजन डिमांड हो कौन पे ना बेसी ऑक्सीजन दरकार से डिजल्व ऑक्सीजन। तापर देख नेक्स्ट क्वेश्चन इथिरे देख गोटे क्वेश्चन आसी पॉल्यूशन रो आउ सेमती किसी क्वेश्चन ना 15 कौन पे ना सतटा क्वेश्चन तुम बेसिक कनसेप्ट पचार देख 2016 रो क्वेश्चन द मेन पल्युटेंट रेस्पोन्सिबल फर कजिंग ग्रीन हाउस इफेक्ट एसिड रेन एंड ओजोन लेयर डिप्लेशन आर डैश। तो ये देख बहुत सारा ऑप्शन देसी आमर बेसिकली ग्रीन हाउस इफेक्ट को लेकिन सेपरेटली रखाई क्लाइमेट चेंज को बट ये देख ग्रीन हाउस इफेक्ट एसिड रेन और ओजोन लेयर डिप्लेशन कौ कौ पल्युटेंट रेस्पोन्सिबल ना कार्बन ऑक्साइड देखो H2O देखिए यू तुम ए काटिपार CH4 देखिए ठीक अच्छे CO2 देखिए ठीक अच्छे NOx देखिए ठीक अच्छे बट आम मेजर पल्युटेंट किए कार्बन डाइऑक्साइड। ओके तेणु कार्बन डाइऑक्साइड को आग रखे सल्फर ऑक्साइड आउ क्लोरोफ्लोरो कार्बन। तापर देख नेक्स्ट क्वेश्चन पचार एमती 16 भी पल्यूशन रू गोटे क्वेश्चन बोधे ना दुटा क्वेश्चन अच्छे नेल स्केल एंड बोन नेल्स स्केल्स एंड बोन्स आर कौन बायोडिग्रेडेबल ना नॉन बायोडिग्रेडेबल ना बायो अकुमुलेटिव नॉन ऑफ दिस। देखो एथरे को आंसर तुम्हें देवाई ट्राई कर यार आंसर कौन हम इट इज बायोडिग्रेडेबल और नॉन बायोडिग्रेडेबल और बायो अकुमुलेटिव ये क्वेश्चन को कमेंट सेक्शन में मेंशन करो नेल स्केल बोन कौ कौ पार्ट्रे रोज। तापर देखो नेक्स्ट क्वेश्चन 2017 रे 18 रे 18 रे क्वेश्चन 17 क्वेश्चन 17 द अकरेन्स ऑफ पेस्टिसाइड लाइक डीडीटी इन हायर ट्रॉपिक लेवल इन एन इकोसिस्टम इज टर्म्ड एज बायो मैग्निफिकेशन बायो रिमेडिएशन माने गोटे कौन रिमूवल टेक्निक पल्यूशन को कमी रिमूव कर सही टेक्निक गोटे कौन बायो रिमेडिएशन जोटा कि आम नेक्स्ट पार्ट में कवर करवा बट मन रख ये मेजर पल्युटेंट जो चैप्टर रही मेजर पल्युटेंट रु बहुत सारा क्वेश्चन आस देख मेजर पल्युटेंट कौन पाई ना पल्यूशन जो जो हूँ मेजर पल्युटेंट को कैटेगरी आम रखीचे। तो नेक्स्ट क्वेश्चन जब आम देखा पल्यूशन को लेकिन आम पल्यूशन आम बहुत टाइप अच्छी वाटर पल्यूशन एयर पल्यूशन थर्माल पल्यूशन रेडियो एक्टिव पल्यूशन ना नहीं तो से पल्यूशन भितर थर्माल पल्यूशन को लेकिन क्वेश्चन आस थर्माल पल्यूशन को लेकिन कौन क्वेश्चन आसी ना थर्माल पावर प्लांट रे जो पल्यूटेंट जेनेट होता सब बेसी कौटा जेनेट हो तो विजन आएस रि पार्ट को फलो कर शंकर आएस को फलो करसली आंसर कौन हम सल्फर डाइऑक्साइड हम यदि फ्लायस भी यार कंपोनेंट बट फ्लायस इतने कम SO2 जहाँ भी बेसी रोक। ओके तो पल्यूटेंट जब आम देखा SO2 कौन आम देखी ये देख SO2 मोर सेकेंड पार्टी रोच तेणु बहुत मेन कंपोनेंट ऑफ से SO2 बेसी आम ये जेनेट होपर देख पॉन्ड इकोसिस्टम ये आम पढ़ते कौन बायोकेमिकल ऑक्सीजन डिमांड ये देखते देख सेमती से ही क्वेश्चन रिपीट हो देख द पॉन्ड इकोसिस्टम द बायोलॉजिकल ऑक्सीजन डिमांड इनक्रीज ड्यू टू
ଇନକ୍ରିଜ ଇନ୍ ଦ ପପୁଲେସନ୍ ଅଫ୍ ବ୍ୟାକ୍ଟେରିଆ। ଓକେ, ପପୁଲେସନ୍ ଯେତେବେଳେ ଇନକ୍ରିଜ ହେଇଯାଉଛି ସେତେବେଳେ ତାଙ୍କର କ'ଣ ଡିଜେଲ ଅକ୍ସିଜେନ୍ ବେଶୀ ଦରକାର ହେଉଛି, ତ ସେଇ ଯେଉଁ ଅକ୍ସିଜେନ୍ ଯେହେତୁ ବେଶୀ ଦରକାର ହେଉଛି ସେଥିପାଇଁ ଆମର କ'ଣ ହେଉଛି ନା ବାୟୋଲୋଜିକାଲ ଅକ୍ସିଜେନ୍ ଅଫ୍ ଡିମାଣ୍ଡ ଇଜ୍ ଇନକ୍ରିଜିଂ। ଓକେ, ସୋ ପଣ୍ଡ ଇକୋସିଷ୍ଟମରେ ଏହା ଯୋଗୁଁ ହେଉଛି। ତାପରେ ଦେଖ 2019 ଲାଷ୍ଟ ଇୟର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ଦେଖ ମେଜର ପଲ୍ୟୁଟାଣ୍ଟରୁ ତିନିଟା କ୍ୱେଶ୍ଚନ୍ ପଡ଼ିଛି, ଚାରିଟା କ୍ୱେଶ୍ଚନ୍ ମେଜର ପଲ୍ୟୁଟାଣ୍ଟ। ପୁଣି ଏଇଟା ବି ତମେ କହିପାରିବ ସଲଫର ଡାଇଅକ୍ସାଇଡ୍ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ତମେ ଏକ୍ସପେକ୍ଟ କରିପାରିବ ମେଜର ପଲ୍ୟୁସନ୍ରୁ, 2020ରେ ବି ଏକ୍ସପେକ୍ଟ କରିପାରିବ। ଓକେ, ତେଣୁ ପଲ୍ୟୁସନ୍ ଚାପ୍ଟରକୁ ତମେ ନେଗ୍ଲେକ୍ଟ କରିପାରିବନି, କଲା ମାନେ ତମେ ଏଟଲିଷ୍ଟ 10 ମାର୍କ ୟୁ ୱିଲ୍ ଲସ୍। ତ 2019ରେ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ପଲ୍ୟୁସନ୍କୁ ନେଇକି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ବାୟୋଡିଗ୍ରେଡେବୁଲ୍ ପଲ୍ୟୁଟାଣ୍ଟ। ଗୋଟେ ବାୟୋଡିଗ୍ରେଡେବୁଲ୍ ମାନେ କ'ଣ ନା ଇଜିଲି ଯେଉଁଟା ଆମର ମିଶି ଯାଉଥିବ ୱାଟର ବା ମାଟି ସହିତ, ବଟ୍ ନଟ୍ ବାଇ ବାୟୋଡିଗ୍ରେଡେବୁଲ୍ ପଚାରିଛି, ତାହେଲେ ପେପର ୱେଷ୍ଟ ତ ମିଶିଯାଏ, ପେଷ୍ଟିସାଇଡ୍ ମିଶିଯାଏ, ମାନ୍ୟୁର୍ ମିଶିଯାଏ, ସ୍ଲଟର ହାଉସ୍ ୱେଷ୍ଟ ମିଶିଯାଏ, କେଉଁଟା ମିଶେନି ଏ ଭିତରୁ? ଓକେ, ତ ପେଷ୍ଟିସାଇଡ୍ ଅର୍ ମାନ୍ୟୁର୍ କେଉଁଟା ମିଶେନି ତମେ କମେଣ୍ଟ ସେକ୍ସନରେ ଆନ୍ସର୍ କର, ପେପର ୱେଷ୍ଟ ଅର୍ ପେଷ୍ଟିସାଇଡ୍ ଅର୍ ମାନ୍ୟୁର୍ ଅର୍ ସ୍ଲଟର ହାଉସ୍ ୱେଷ୍ଟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ରେସ୍ପିରେଟରୀ ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍ ମ୍ୟାଟର RSPM, ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍ ମ୍ୟାଟର, ଯେଉଁମାନେ ଏନ୍ଭାରମେଣ୍ଟ ପଢ଼ୁଛ ସମସ୍ତେ ଜାଣିଥିବ SPM ମାନେ କ'ଣ, ବଟ୍ ତାର ଯେଉଁ ଡାଇମିଟର ରହିଛି ସେଇଟା କ'ଣ, ଲେସ୍ ଦାନ୍ 2.5 ଅର୍ ଲେସ୍ ଦାନ୍ 10 ଅର୍ ଲେସ୍ ଦାନ୍ 20 ଅର୍ ଲେସ୍ ଦାନ୍ 100। ତ ଏଇଟା ବି ତୁମ ପାଇଁ କ୍ୱେଶ୍ଚନ୍ ରହିଲା, ଏଇଟା କେତେ ରହିବ, 2.5 ରହିବ ଅର୍ 10 ରହିବ, ଆନ୍ସର୍ ଏ ଅର୍ ବି ହେବ, ତେଣୁ ଆନ୍ସର୍ ଏ ଅର୍ ବି ହେବ, ତମେ କମେଣ୍ଟ ସେକ୍ସନରେ ମେନ୍ସନ୍ କର। ତାପରେ ଦେଖ ବାୟୋମାଗ୍ନିଫିକେସନ, ବାୟୋମାଗ୍ନିଫିକେସନ ଆମେ ଟିକେ ଜଷ୍ଟ ଆଗରୁ ଦେଖିଥିଲେ, ଦେଖ ସେଇ କନସେପ୍ଟ ପଚାରିଛି ବଟ୍ ତାକୁ ଟିକେ ଓଲଟେଇକି କ୍ୱେଶ୍ଚନ୍ ପଚାରିଛି। ତ ବାୟୋମାଗ୍ନିଫିକେସନ୍ ରେଫର୍ସ ଟୁ ଆନ୍ ଇନକ୍ରିଜ୍ ଇନ୍ ଦ ନମ୍ବର କଣ୍ଟେଣ୍ଟ ଅର୍ କ୍ୱାଣ୍ଟିଟି ଅଫ୍ କ'ଣ, ଟକ୍ସିକାଣ୍ଟ। ଓକେ, ତ ଟକ୍ସିକାଣ୍ଟ କ'ଣ ପାଇଁ ନା ଟକ୍ସିକାଣ୍ଟ ଯୋଗୁଁ ଆମର କ'ଣ ହେଉଛି, ପଲ୍ୟୁସନ୍ ହେଉଛି, ତ ଏଇଟା ହେଲା ଆନ୍ସର୍। ତ ବାୟୋମାଗ୍ନିଫିକେସନ୍ କ'ଣ, ବାୟୋ ଆକୁମୁଲେସନ୍ କ'ଣ, ବାୟୋ ରିମେଡିଏସନ୍ କ'ଣ, ଏଇଟା ତୁମେ ନିହାତି ଜାଣିଥିବା ଦରକାର। ତାପରେ ହ୍ୱିଚ୍ ଏମଂ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ଆବାଉଣ୍ଡାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇନ୍ ଦ ଆର୍ଥ ଆଟ୍ମୋସ୍ଫିୟର, ଆର୍ଥ ଆଟ୍ମୋସ୍ଫିୟରରେ କେଉଁଟା ସବୁଠୁ ବେଶୀ ପରିମାଣରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି, କାର୍ବନ୍ ଡାଇଅକ୍ସାଇଡ୍, ୱାଟର ଭେପର୍, ସଲଫର ଡାଇଅକ୍ସାଇଡ୍, ଟ୍ରପୋସ୍ଫିୟରିକ ଓଜନ। ତମକୁ କ୍ୱେଶ୍ଚନ୍ କନଫ୍ୟୁଜନ୍ ଲାଗିବ ଯେ ଇଟ୍ ୱିଲ୍ ବି କାର୍ବନ୍ ଡାଇଅକ୍ସାଇଡ୍ ଅର୍ ୱାଟର ଭେପର୍, ତ ଆନ୍ସର୍ ଦିଅ, ଆନ୍ସର୍ କ'ଣ କହିବ, ତ ଓବିଅସ୍ଲି ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ ମେନ୍ସନ୍ କର। ତ ଏଇ ପାର୍ଟକୁ ଆମେ କଭର୍ କଲେ, ତ ପଲ୍ୟୁସନ୍ ପାର୍ଟକୁ ଆମେ ଇଜିଲି କଭର୍ କଲେ, ପଲ୍ୟୁସନ୍ ପାର୍ଟ ପରେ ଆମେ ଯେଉଁ କ'ଣ କଲେ, ପଲ୍ୟୁସନ୍ ଯଦି ଆମେ କରିଦେଉଛେ ଠିକ୍ ଅଛି, ଏଇଠି ଏଇଠି ଦେଖ ଆଉ ଦୁଇଟା କ୍ୱେଶ୍ଚନ୍ ବି ଅଛି। ଦେଖ ସେଇ ଟାଇମ୍ରେ 2018ରେ କ୍ୱେଶ୍ଚନ୍ ପଡ଼ିଥିଲା, କରେଣ୍ଟ ଆଫେୟାର୍କୁ ଲିଙ୍କ କରିକି କ୍ୱେଶ୍ଚନ୍ ପଡ଼ିଥିଲା ଯେ ହାଏଷ୍ଟ ପର୍ କ୍ୟାପିଟା ଏମିଟର୍ ଅଫ୍ କାର୍ବନ୍ ଡାଇଅକ୍ସାଇଡ୍ ଇନ୍ ଦ ୱାର୍ଲ୍ଡ ଇଜ୍ ଡ୍ୟାସ୍, US, ସିଙ୍ଗାପୁର, କତାର, ସାଉଦି ଆରବିଆ। ତ ଆନ୍ସର୍ କ'ଣ ହେବ, କତାର। ତ ଏଇଟା କ୍ୱେଶ୍ଚନ୍ ଥିଲା କରେଣ୍ଟ ଆଫେୟାର, ସେଥିପାଇଁ କ୍ୱେଶ୍ଚନ୍ ପଚାରିଛି। ତାପରେ ଦେଖ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ୟୁଜ୍ଫୁଲ୍ ବାୟୋଲୋଜିକାଲ୍ ଇଣ୍ଡିକେଟର୍ ଅଫ୍ ସଲଫର୍ ଡାଇଅକ୍ସାଇଡ୍ ପଲ୍ୟୁସନ୍। ତ କେଉଁଟା ସଲଫର୍ ଡାଇଅକ୍ସାଇଡ୍ ପଲ୍ୟୁସନ୍, ଦେଖ ଆଗରୁ ପଚାରିଥିଲା, ଏବେ ଟିକେ ଓଲଟେଇକି ପଚାରିଛି। ତେଣୁ ସଲଫର୍ ଡାଇଅକ୍ସାଇଡ୍ ପଲ୍ୟୁସନ୍କୁ ଆମେ ହେଉଛି ବୋଲି, ପଲ୍ୟୁସନ୍ ହେଉଛି ବୋଲି କେମିତି ଜାଣିବା, ଲାଇଫ୍ ଚେନ୍ ଦ୍ୱାରା ଆମେ ଜାଣିପାରିବା। ଲିଚେନ୍ ତ ଜାଣିଛ, ଲିଚେନ୍କୁ ନେଇକି ବହୁତ ଇମ୍ପୋର୍ଟ ଆଉ କନସେପ୍ଟ ବି ଅଛି, ତ ଲିଚେନ୍କୁ ନେଇକି ଯେଉଁ କନସେପ୍ଟ ଅଛି ତାକୁ ବି କ୍ୱେଶ୍ଚନ୍ରେ ତୁମେ ଫେସ୍ କରିପାରିବ। ତାପରେ ଦେଖ ବହୁତ ଡିଜିଜେସ୍ ହେଉଛି ଆମର କ'ଣ ପାଇଁ ନା, ବହୁତ ସାରା ଏକ୍ସେସ୍ କନଜମ୍ପସନ୍ ଯୋଗୁଁ ଆମର ଡିଜିଜେସ୍ ହେଉଛି, ତ ଆଇରନ୍ ଯୋଗୁଁ କ'ଣ ଡିଜିଜ୍ ହେଉଛି, ନାଇଟ୍ରେଟ୍ ଯୋଗୁଁ କ'ଣ ଡିଜିଜ୍ ହେଉଛି, ଇଟାଇ ଇଟାଇ ଡିଜିଜ୍ କ'ଣ ପାଇଁ ହେଉଛି। ଓକେ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପଡ଼ିଛି, ବ୍ଲୁ ବେବି ସିଣ୍ଡ୍ରମ୍ ଯେଉଁ ଡିଜିଜ୍ ହେଉଛି ସେଇଟା କେଉଁଥିପାଇଁ ହେଉଛି, ଏକ୍ସେସ୍ ଅଫ୍ ନାଇଟ୍ରେଟ୍। ଓକେ, ତ ଅଲଗା ସବୁ ପାର୍ଟକୁ ବି ଦେଖିବ, ୱାଟର ପଲ୍ୟୁସନ୍ ସେକ୍ସନ୍କୁ ଯାଇକି ଅଲଗା ଡିଜିଜେସ୍ ମାନଙ୍କୁ ଚେକ୍ କରିବ ଆଉ ସେଥିରେ ପ୍ରାକ୍ଟିସ୍ କରିବ। ତ ପଲ୍ୟୁସନ୍ ତ ଆମେ କରିଦେଲେ, ପଲ୍ୟୁସନ୍କୁ ନେଇକି ଆମେ କମେଇବା ପାଇଁ ଆମେ ଗୋଟେ ଅଲ୍ଟରନେଟିଭ୍ ଷ୍ଟ୍ରାଟେଜି ଦରକାର ନା ନାହିଁ, ତ ଅଲ୍ଟରନେଟିଭ୍ ଷ୍ଟ୍ରାଟେଜି କ'ଣ ନା, ଅଲ୍ଟରନେଟିଭ୍ ଏନର୍ଜି ଆମେ କେମିତି ପାଇବା ବା ପଲ୍ୟୁସନ୍କୁ କେମିତି କମେଇ ପାରିବା, ତ ତାକୁ ନେଇକି 2015ରେ କ୍ୱେଶ୍ଚନ୍ ସେମିତି କିଛି ଆସିନି। ତ 2016ରେ କ୍ୱେଶ୍ଚନ୍ ଆସିଛି, ଫାର୍ଷ୍ଟ ଦେଖ କ'ଣ କ୍ୱେଶ୍ଚନ୍ ଆସିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ୟାନ୍ ବି ୟୁଜ୍ଡ ଫର୍ କଣ୍ଟ୍ରୋଲିଂ ଗ୍ୟାସିୟସ୍ ଏୟାର୍ ପଲ୍ୟୁଟାଣ୍ଟ। ଓକେ, ତ ଗ୍ୟାସିୟସ୍ ଏୟାର୍ ପଲ୍ୟୁଟାଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ କେଉଁଟା ଆମର ୟୁଜ୍ ହେଉଛି, ଆରେଷ୍ଟର, ଇନ୍ସିନରେସନ୍, ଆବଜର୍ସନ୍ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେସନ୍। ତ ଗ୍ୟାସିୟସ୍ ଏୟାର୍ ପଲ୍ୟୁଟାଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମର ଆବଜର୍ସନ୍ ଟେକ୍ନିକ୍ରେ ଆମେ
କ'ଣ କରୁଛେ, କଣ୍ଟ୍ରୋଲ କରୁଛେ ଗ୍ୟାସିୟସ ଏୟାର ପଲ୍ୟୁଟାଣ୍ଟ ମାନଙ୍କୁ। ସେମିତି ଆରେଷ୍ଟର ମାନେ କ'ଣ, ଇନ୍ସିନେରେସନ୍ ମାନେ କ'ଣ, ଇଲେକ୍ଟ୍ରୋଷ୍ଟାଟିକ୍ସ ପ୍ରେସିପିଟେସନ୍ ମାନେ କ'ଣ, ତମେ କ୍ଲାସ୍ ସରିଲା ପରେ ଏଇ ଏଇ କନସେପ୍ଟ ଗୁଡ଼ାକୁ ତମେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଟ୍ରାଏ କରିବ। ୱାନ୍ସ ୟୁ ୱିଲ୍ ପୁଟ୍ ଇନ୍ କମେଣ୍ଟ ସେକ୍ସନ୍ ୟୁ ୱିଲ୍ ରିମେମ୍ବର, ଆଇ ଆମ୍ ଗ୍ୟାରେଣ୍ଟି, ମାନେ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। ଓକେ, ତାପରେ ଦେଖ ନେକ୍ସଟ 2017ର କ୍ୱେଶ୍ଚନ, ଦ ପଲ୍ୟୁଟାଣ୍ଟ ଲାଇକ୍ ଫେନଲ ଏଣ୍ଡ ମର୍କ୍ୟୁରି କ୍ୟାନ୍ ବି ରିମୁଭ୍ ଫ୍ରମ୍ ୱାଟର ବାଇ କ'ଣ, ସେଡିମେଣ୍ଟେସନ, ଇଲେକ୍ଟ୍ରୋଡାଇଲାଇସିସ୍, ଫିଲ୍ଟ୍ରେସନ, ବାୟୋଲୋଜିକାଲ ଅକ୍ସିଡେସନ। ତ ଯେଉଁ ଫେନଲ ଆଉ ମର୍କ୍ୟୁରି ଲାଇକ୍ର ଯେଉଁ ପଲ୍ୟୁଟାଣ୍ଟ ଯେଉଁ ଅଛନ୍ତି, ସେମାନେ କେମିତି ରିମୁଭ୍ ହେଇପାରିବେ ୱାଟରରୁ, ବହୁତ ସାରା ଟେକ୍ନିକ୍ ଅଛି। ସେଡିମେଣ୍ଟେସନ ବି ହେଇପାରିବ, ଇଲେକ୍ଟ୍ରୋଡାଇଲାଇସିସ୍ ଗୋଟେ ଟେକ୍ନିକ୍, ଫିଲ୍ଟ୍ରେସନ୍ ବି ଗୋଟେ ଟେକ୍ନିକ୍, ବାୟୋଲୋଜିକାଲ ଅକ୍ସିଡେସନ୍ ବି ଗୋଟେ ଟେକ୍ନିକ୍। ତମର ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି, ଗୋଟେ ନେକ୍ସଟ ଟେଷ୍ଟ ଯେଉଁ ଅଛି, ସେ ଟେଷ୍ଟ ଦେଖିବ, ୟାକୁ ନେଇକି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯେ ଗୋଟେ ବଢ଼ିଆ କନସେପ୍ଟ ଅଛି, ଜେନେରାଲ ସାଇନ୍ସରେ ହିଁ ସେଇ କ୍ୱେଶ୍ଚନ୍ ଅଛି, ତାକୁ ନେଇକି ତମେ ଦେଖିବ ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଯେଉଁମାନେ ଟେଷ୍ଟ ଆପିୟର କରୁଛ, ସେ ଟେଷ୍ଟ ଦେଖି ପାଇପାରିବ ସେ କ୍ୱେଶ୍ଚନ୍। ଓକେ, ତ ନେକ୍ସଟ ଦେଖ 2017ରେ ଆଉ କ'ଣ ପଚାରିଛି ନା, ପ୍ଲାଜମା। 2017ରେ ଦେଖ ବହୁତ ସାରା କ୍ୱେଶ୍ଚନ୍ ଅଲ୍ଟରନେଟିଭ ଏନର୍ଜିରୁ ପଚାରିଛି, କ'ଣ ପାଇଁ ନା ସେଇ ଟାଇମ୍ରେ ବହୁତ ସାରା ଡେଭଲପମେଣ୍ଟ ହେଇଥିଲା। ତ ପ୍ଲାଜମା ଗ୍ୟାସିଫିକେସନକୁ ନେଇକି କ୍ୱେଶ୍ଚନ୍ ଆସିଛି, ଯେ ପ୍ଲାଜମା ଆର୍ ଟେକ୍ନୋଲୋଜି ଇଜ୍ ୟୁଜ୍ ଫର୍ ଡିସ୍ପୋଜାଲ ଅଫ୍ ୱେଷ୍ଟ, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଆର୍ କରେକ୍ଟ ୱିଥ୍ ରିଗାର୍ଡ ଟୁ ଦିସ୍ ଟେକ୍ନୋଲୋଜି। ଏଇଟା ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍, କ'ଣ ପାଇଁ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା, ଫାର୍ଷ୍ଟ ଷ୍ଟେଟମେଣ୍ଟ, ଇଟ୍ କ୍ୟାନ୍ ବି ୟୁଜ୍ ଫର୍ ଡିସ୍ପୋଜାଲ ଅଫ୍ ହାଜାର୍ଡସ୍ ରେଡିଓ ଆକ୍ଟିଭ୍ ୱେଷ୍ଟ। ଠିକ୍ ଅଛି, ଏଇଟା କ୍ୟାନ୍ ବି ଲେଖିଛି ମାନେ ଇଜିଲି ତମେ ୟୁଜ୍ କରିପାରିବ, ଏଇଟା ୟୁପିଏସ୍ସି ଲେବୁଲ କ୍ୱେଶ୍ଚନ୍। ତାପରେ ଦେଖ ଅକ୍ସାଇଡ୍ ଅଫ୍ ସଲ୍ଫର ଆଣ୍ଡ ନାଇଟ୍ରୋଜେନ୍, ସଲ୍ଫର ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ଯେଉଁ ଅଛନ୍ତି, ଦିଜ୍ ଆର୍ ପଲ୍ୟୁଟିଂ ଗ୍ୟାସେସ୍ ପ୍ରଡ୍ୟୁସ୍ଡ ଇନ୍ ଦିସ୍ ପ୍ରୋସେସ୍। ଠିକ୍ ଅଛି, ପ୍ଲାଜମା ଟେକ୍ନୋଲୋଜି ଯୋଗୁଁ ଆମର ଏଇ ପ୍ରୋସେସ୍ରୁ ହେଉଛି। ଠିକ୍ ଅଛି, ଦିସ୍ ଟେକ୍ନୋଲୋଜି ହାଜ୍ ନଟ୍ ବିନ୍ ଟ୍ରାଏଡ୍ ଏନି ହୋୟାର୍ ଇନ୍ ଇଣ୍ଡିଆ। ତ ଇଣ୍ଡିଆରେ ଏଇଟା ଟ୍ରାଏ କରାହେଇଛି କି ନାହିଁ, ତ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା ହେଇଥିବ, ବଟ୍ 2017ରେ ଆମେ ଯଦି ଦେଖିବା ହେଇନଥିଲା 2016 ସୁଦ୍ଧା, ସେଥିପାଇଁ ଆନ୍ସର ସେତେବେଳକୁ ଏ। ଓକେ, ତ ଏବେ ଯଦି ସେମିତି କ୍ୱେଶ୍ଚନ୍ ଆସିବ ଆମେ ୱାନ୍ ଆଣ୍ଡ ଟୁ କରିବା। ତାପରେ ଦେଖ ଅଲ୍ଟରନେଟିଭ ଏନର୍ଜିକୁ ଆଉ କ'ଣ କ୍ୱେଶ୍ଚନ୍ ଅଛି, ସିନ୍ଥେଟିକ୍ ଗ୍ୟାସ୍ ବା ସିନ୍ ଗ୍ୟାସ୍କୁ ନେଇକି କ୍ୱେଶ୍ଚନ୍ ଅଛି। ଏଇଟା ଡାଇରେକ୍ଟଲି ତମର ଏନ୍ସିଇଆରଟିର ପାର୍ଟ ଗୋଟେ, ଏନ୍ସିଇଆରଟି କିମ୍ବା ତମେ କରେଣ୍ଟ ଆଫେୟାର ବହୁତ ଟାଇମ୍ରେ ଦେଖୁଥିବ, ଯେ ସିନ୍ଥେଟିକ୍ ଗ୍ୟାସ୍ ବା ସିନ୍ ଗ୍ୟାସ୍ ଗୋଟେ କ'ଣ। ତ ସିନ୍ ଗ୍ୟାସ୍ କେମିତି ହୁଏ, ଆମର ଗ୍ୟାସିଫିକେସନ୍ ଟେକ୍ନିକ୍ ଥ୍ରୋରେ ଆମର ଏଇସବୁ ଜିନିଷ ହୁଏ। ତ ଗ୍ୟାସିଫିକେସନ୍ ଟେକ୍ନିକ୍ ଥ୍ରୋରେ ଆମର ସିନ୍ ଗ୍ୟାସ୍ ଆମେ ପ୍ରଡ୍ୟୁସ୍ ହୁଏ। ତ ସିନ୍ ଗ୍ୟାସ୍ ମାନେ କ'ଣ ନା, ହାଇଡ୍ରୋଜେନ୍ ଅକ୍ସାଇଡ୍ ଆଉ ଅକ୍ସିଜେନ୍କୁ ତାର ମିକ୍ସଚର ଯେଉଁ କହୁଛେ ଆମେ, ତାକୁ ସିନ୍ ଗ୍ୟାସ୍ କହୁଛେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅଲ୍ଟରନେଟିଭ୍ ଏନର୍ଜିରୁ ହ୍ୱାଟ ହ୍ୱାଟ ଫର୍ ଓଟିଇସି ଷ୍ଟାଣ୍ଡ ଫର୍, ଓଟିଇସି ତମେ ଯଦି ଡିଟେଲ ପଢ଼ିନଥିବ ତାହେଲେ ତମେ ଏହାର କ୍ୱେଶ୍ଚନ୍ର ଆନ୍ସର କରିପାରିବ ନାହିଁ। ଓଡ଼ିଶା ଥର୍ମାଲ ଏନର୍ଜି କର୍ପୋରେସନ, ଓସେନ ଥର୍ମାଲ ଏନର୍ଜି କନଭର୍ସନ, ଓସେନ ଟେମ୍ପରେଚର ଏନର୍ଜି କନଭର୍ସନ, ଅର୍ଗାନାଇଜେସନ ଅଫ୍ ଥର୍ମାଲ ଏନର୍ଜି କନଭର୍ସନ। ତ ଆଇଦର ବି ହେବ ଅର୍ ସି ହେବ, ବି ହେବ ନା ସି ହେବ କମେଣ୍ଟ ସେକ୍ସନରେ ତମେ ମେନସନ୍ କର, ଓସେନ ଥର୍ମାଲ ଏନର୍ଜି କନଭର୍ସନ ଅର୍ ଓସେନ ଟେମ୍ପରେଚର ଏନର୍ଜି କନଭର୍ସନ। ତାପରେ ଦେଖ ହୁଇଚ୍ ଇଜ୍ ଏ ବାୟୋଗ୍ୟାସ ପ୍ଲାଣ୍ଟ ଡିଜେଷ୍ଟ, ବାୟୋଗ୍ୟାସ ମାନେ କ'ଣ, ଆମର ବାୟୋଗ୍ୟାସ ପ୍ଲାଣ୍ଟ ମାନେ ଆମର ଏରୋବିକ ମାନେ କ'ଣ, ଏନଏରୋବିକ ମାନେ କ'ଣ, ଏରୋବିକ ମାନେ ଅକ୍ସିଜେନର ପ୍ରେଜେନ୍ସରେ, ଏନଏରୋବିକ ମାନେ ଅକ୍ସିଜେନର ଆବସେନ୍ସରେ। ତ ବାୟୋଗ୍ୟାସ ପ୍ଲାଣ୍ଟ କ'ଣ, ଆମର ଡାଇଜେଷ୍ଟର ଅର୍ ଏରୋବିକ ଡାଇଜେଷ୍ଟର ଅର୍ ଆନଏରୋବିକ ଡାଇଜେଷ୍ଟର ଅର୍ ଗ୍ୟାସିଫାୟର, ୟାର କମେଣ୍ଟ ୟାର ଆନ୍ସର ବି ତମେ କମେଣ୍ଟ ସେକ୍ସନରେ ଦେବା ପାଇଁ ଟ୍ରାଏ କର, ଯେ ବାୟୋଗ୍ୟାସ ପ୍ଲାଣ୍ଟ କେଉଁଟା, ଡାଇଜେଷ୍ଟର ହେବ ନା ଏରୋବିକ ଡାଇଜେଷ୍ଟର ହେବ ନା ଆନଏରୋବିକ ଡାଇଜେଷ୍ଟର ହେବ ଅର୍ ଗ୍ୟାସିଫାୟର ହେବ। ତାପରେ ଦେଖ ଏଲ୍ଏନ୍ଜି, ଏଲ୍ଏନ୍ଜି ଷ୍ଟାଣ୍ଡ ଫର୍, ଇଜି କ୍ୱେଶ୍ଚନ୍ ବଟ୍ କନଫ୍ୟୁଜିଂ, ଲିକ୍ୱିଡ ନାଇଟ୍ରୋଜେନ୍ ଗ୍ୟାସ୍ ଭଳିଆ ତମକୁ ଲାଗିବ, ବଟ୍ ଆନ୍ସର ହେବ କ'ଣ, ଲିକ୍ୱିଫାଏଡ୍ ନେଚୁରାଲ ଗ୍ୟାସ୍। ତମକୁ କନଫ୍ୟୁଜନ୍ ଲାଗିବ, ଲିକ୍ୱିଫାଏଡ୍ ନାଇଟ୍ରୋଜେନ୍ ଗ୍ୟାସ୍ ବି ହେଇପାରେ। ତ ଏମିତି ହେଇକି ଅଲ୍ଟରନେଟିଭ ଏନର୍ଜିରୁ ଦେଖ କ୍ୱେଶ୍ଚନ୍ ଆସିଛି 1, 2, 3, 4, 5, 6, 6ଟା କ୍ୱେଶ୍ଚନ୍ ତମର ଅଲ୍ଟରନେଟିଭ ଏନର୍ଜିରୁ ଆସିଛି। ଓକେ, ତେଣୁ ତମେ ସେଇ ଅନୁସାରେ ତମର ପ୍ରିପାରେସନ ଷ୍ଟ୍ରାଟେଜି କରିପାରିବ, ଯଦି ଏଇ ଟାଇପ୍ର ଆନାଲିସିସ୍ ନ କରିବ ତାହେଲେ ତମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ର ଆନ୍ସର କରିବା ପାଇଁ ଟିକେ କଷ୍ଟ ହେବ। ତାପରେ ଦେଖ ଦ ୟୁଜ୍ ଅଫ୍ ମାଇକ୍ରୋ ଅର୍ଗାନିଜିମ୍ ଟୁ ଡିଗ୍ରେଡ୍ ହାର୍ମଫୁଲ ହାଜାର୍ଡସ୍ ପଲ୍ୟୁଟାଣ୍ଟ ଇନ୍ ଦ ଏନ୍ଭାରମେଣ୍ଟ ଇଜ୍ କଲ୍ଡ ମାଇକ୍ରୋ ରିମେଡିଏସନ, ନାନୋ ରିମେଡିଏସନ, ବାୟୋ ରିମେଡିଏସନ, ବାୟୋ ଟ୍ରାନ୍ସଫର୍ମେସନ। ଆମେ କ'ଣ କରୁଛେ, ପଲ୍ୟୁଟାଣ୍ଟକୁ ରିମୁଭ୍ କରୁଛେ, ହାଜାର୍ଡସ୍ ପଲ୍ୟୁଟାଣ୍ଟ ମାନଙ୍କୁ ରିମୁଭ୍ କରୁଛେ, କାହାଦ୍ୱାରା,
ନା ମାଇକ୍ରୋ ଅର୍ଗାନିଜିମ ଦ୍ୱାରା। ତେଣୁ ମାଇକ୍ରୋ ଅର୍ଗାନିଜିମ ଦ୍ୱାରା ଆମେ ଯେହେତୁ କରୁଛେ ତାକୁ ଆମେ ବାୟୋ କହିବା, ଯେହେତୁ ରିମୁଭ କରୁଛେ ତାକୁ ରିମେଡିଏସନ କହିବା। ଓକେ, ତ ବହୁତ ସାରା ଟେକ୍ନିକ ଅଛି ପଲ୍ୟୁଟାଣ୍ଟ ରିମୁଭ କରିବା ପାଇଁ, ବହୁତ ସାରା ଟେକ୍ନିକ ଅଛି, ସେ ଭିତରୁ ଗୋଟେ କ'ଣ ବାୟୋ ରିମେଡିଏସନ। ବଟ୍ ଅଲଗା ଯେଉଁ ଅଛି ନାନୋ ରିମେଡିଏସନ, ବାୟୋ ଟ୍ରାନ୍ସଫର୍ମେସନ, ଏଗୁଡ଼ା ବି ଗୋଟେ ଗୋଟେ ଟେକ୍ନିକ। ତ ସେଇ ଟେକ୍ନିକ ମାନଙ୍କ ବିଷୟରେ ତମେ ବୁଝିବା ପାଇଁ ଟ୍ରାଏ କର, ସର୍ଚ୍ଚ କରିକି କିମ୍ବା ବୁକ୍ରେ ତମେ ପାଇବା ପାଇଁ ଟ୍ରାଏ କର। ତାପରେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟିକୁ ନେଇକି ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ବାୟୋଡାଇଭର୍ସିଟି ଆଉ କନଜର୍ଭେସନ ଦୁଇଟା ଗୋଟେ ଟପିକ୍ରେ ରହିବା କଥା, ବଟ୍ ଗୋଟେ ବୁଝିବାର ଇଜିନେସ୍ ପାଇଁ ତମମାନଙ୍କୁ ସେପାରେଟ୍ କରିଛି ମୁଁ। ଦେଖ ସିକ୍ସ କ୍ଲାସ କ୍ୱେଶ୍ଚନ୍ ଡାଇରେକ୍ଟଲି ପଚାରିଛି, ଏ ଥିକ୍ ଆଣ୍ଡ ଫ୍ଲେସି ଷ୍ଟେମ୍, ଏ ଥିକ୍ ଆଣ୍ଡ ଫ୍ଲେସି ଷ୍ଟେମ୍ କଭର୍ଡ ୱିଥ୍ ଥିକ୍ କଟିକିଲ୍ ଷ୍ଟୋର୍ସ ୱାଟର ଇନ୍ ଅପୁନ୍ଟିଆ। ଓକେ, ଦେଖ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଛି ସିକ୍ସ କ୍ଲାସ ଏନ୍ସିଆରଟି କ୍ୱେଶ୍ଚନ୍ରୁ, ସାଇନ୍ସରୁ। ତେଣୁ କ'ଣ କରିବ ନା, ସିକ୍ସ କ୍ଲାସ କି ସିକ୍ସ କ୍ଲାସ ଟୁ ଟେନ୍ଥ କ୍ଲାସ ଏଟଲିଷ୍ଟ ତମେ ଟ୍ରାଏ କରିବ ବୁଝିବା ପାଇଁ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଯେହେତୁ, ୟାକୁ ବି ଆମେ ପ୍ରାକ୍ଟିସ୍ କରିଛେ। ଆମର ଯେଉଁ ଜେନେରାଲ ସାଇନ୍ସ ଯେଉଁ ଟପିକ୍ ରହିଛି, ସିକ୍ସ ସେଭେନ୍ ଏଇଟକୁ ନେଇକି ଆମେ ଗୋଟେ ଟେଷ୍ଟ କରିଥିଲେ, ତ ସେଇ ଟେଷ୍ଟ ବି ଏଇ ପାର୍ଟ ବି କଭର୍ ହେଇଛି। ଯେଉଁମାନେ ଟେଷ୍ଟ ଆପିୟର କରିଛୁ ସମସ୍ତେ ଜାଣିଥିବ। ତାପରେ ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହାଲୋଫାଇଟ୍ସ। ହାଲୋଫାଇଟ୍ସ ଆର୍ ଦ ଟାଇପ୍ ଅଫ୍ ପ୍ଲାଣ୍ଟ ଦ୍ୟାଟ୍ ପ୍ରିଫର୍ ଟୁ ଗ୍ରୋ ଅନ୍ ଡ୍ରାଇ ସଏଲ, ସ୍ୟାଣ୍ଡି ସଏଲ, ସାଲାଇନ୍ ସଏଲ ଅର୍ ୱାଟର୍ ଲଗ୍ ସଏଲ। ତ ଆନ୍ସର୍ କ'ଣ ହେବ, ସାଲାଇନ୍ ସଏଲ। ବଟ୍ ଅଲଗା ସେଇ ୱାଟର୍ ଲଗ୍ ସଏଲରେ ବି ପ୍ଲାଣ୍ଟ ବଢ଼ିପାରିବେ, ଡ୍ରାଇ ସଏଲରେ ବି ବଢ଼ିପାରିବେ। ତ ସେଇ ଯେଉଁ ସଏଲ ମାନଙ୍କରେ ଯେଉଁ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ବଢ଼ିପାରିବେ ତାକୁ ନେଇକି ଅଲଗା ଅଲଗା ନେମ୍ ବି ଅଛି। ଓକେ, ତ ଜେରୋ ଫାଇଟ୍, ଅଲଗା ଅଲଗା ଫାଇଟ୍ ବା ସେଇ ଟାଇପ୍ର ପ୍ଲାଣ୍ଟ ଅଛି, ତାକୁ ତମେ ସର୍ଚ୍ଚ କରିକି ବୁଝିବା ପାଇଁ ଟ୍ରାଏ କର। ଯେମିତି ଲେଖାହେଇଛି ଦେଖ, ହାଲୋ ଫାଇଟ୍, ହେଲିଓ ଫାଇଟ୍ ମାନେ କ'ଣ, ହେଟ୍ରୋଟ୍ରପ୍ତଇଜି, ସେଜିଓ ଫାଇଟ୍ ମାନେ କ'ଣ। ଓକେ, ତ ବହୁତ ଟେକ୍ନିକାଲ ପାର୍ଟ, ତମେ ଯଦି ଡିଟେଲ ପଢ଼ିନ ତାକୁ କଷ୍ଟ ଲାଗିବ। ତମକୁ ଯଦି କ୍ୱେଶ୍ଚନ୍ ପଚାରିବ ହେଲିଓ ଟାଇପ୍ ମାନେ କ'ଣ, ଓକେ, ତ ସେଇ ଟାଇପ୍ର ରେଡ଼ି ଥାଅ ତମେ ଆନ୍ସର୍ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2016ର, ଲାୟନ୍ ଟେଲ୍ ମାକାଉ ଇଜ୍ ଦ କି ଫୋନାଲ ସ୍ପେସିସ୍ ଅଫ୍ ହ୍ୱିଚ୍ ବାୟୋସ୍ପିୟର ରିଜର୍ଭ। ଫୋନାଲ ମାନେ କ'ଣ, ଫ୍ଲୋରା ମାନେ ପ୍ଲାଣ୍ଟ, ଫୋନାଲ ମାନେ ଆନିମଲ। ତ ଲାୟନ୍ ଟେଲ୍ ମକାଉ ଇଜ୍ ଦ କି ଫୋନାଲ ସ୍ପେସିସ୍ ଅଫ୍ ହ୍ୱିଚ୍ ବାୟୋସ୍ପିୟର ରିଜର୍ଭ, ନୀଲଗିରି। ଏଇଟା ବି ତମର ଏନ୍ସିଆର୍ଟିରେ ଅଛି, ଆନିମାଲ ବାୟୋଡାଇଭର୍ସିଟିର ପାର୍ଟ। ତାପରେ ଦେଖ, ଦ ଅଲିଭ୍ ରିଡ୍ଲି ଟର୍ଟଲ ଆର୍ କନ୍ସିଡର୍ଡ ଟୁ ବି ଏଣ୍ଡେଞ୍ଜର୍ଡ ବିକଜ୍ ଅଫ୍ ଦେୟାର ରିମେନିଂ ନେଷ୍ଟିଂ ସାଇଟ୍ସ ଇନ୍ ଦ ୱାର୍ଲ୍ଡ। ସୋ ଇନ୍ ଦିସ୍ କଣ୍ଟେକ୍ସଟ ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଷ୍ଟେଟମେଣ୍ଟ ଆର୍ କରେକ୍ଟ। ଏଇଟା ବି ୟୁପିଏସ୍ସି ଲେବଲର କ୍ୱେଶ୍ଚନ୍, ବଟ୍ ଇଜି କ୍ୱେଶ୍ଚନ୍। ଦେୟାର ପେକ୍ୟୁଲିଆର ବିହେଭିଅର ଅଫ୍ ସିଙ୍କ୍ରୋନାଇଜଡ୍ ନେଷ୍ଟିଂ ଇନ୍ ମାସ୍ ନମ୍ବର ଇଜ୍ କଲ୍ଡ ଅରିଡାବା, ଅରିବାଡା। ଗହିରମଠ ବିଚ୍ ଇଜ୍ ଇନ୍ ଦ ଓଡ଼ିଶା ଇଜ୍ ୱାନ୍ ଅଫ୍ ଦେୟାର ଫ୍ୟୁ ନେଷ୍ଟିଂ ଡାଉନ୍ ଇନ୍ ଦ ୱାର୍ଲ୍ଡ। ଦୁଇଟା ଯାକ ଷ୍ଟେଟମେଣ୍ଟ କରେକ୍ଟ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ବାୟୋଡାଇଭର୍ସିଟିକୁ ନେଇକି ଆଉ 17-18ରେ ପଚାରିନି। ତାପରେ ଦେଖ 19ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଛି, ହୁ କଏନ୍ ଦ ଟର୍ମ ବାୟୋଡାଇଭର୍ସିଟି। ତ ଇଓ ୱିଲସନ୍ ଇଜ୍ ଦ ଆନ୍ସର। ତ ଏମାନଙ୍କ ବିଷୟରେ ବି ସର୍ଚ୍ଚ କରିବ, କ'ଣ ପାଇଁ ନା ଏମାନଙ୍କ ବିଷୟରେ ବି ଫ୍ୟୁଚରରେ କ୍ୱେଶ୍ଚନ୍ ପଚାରିପାରେ। ତାପରେ ହ୍ୱିଚ୍ ଅଫ୍ ଦ ଫଲୋଇଂ ସ୍ପେସିସ୍ ଅନ୍ ଆର୍ଥ ଇଜ୍ ନୋନ୍ ଆଜ୍ ଲିଭିଂ ଫସିଲ୍ ସର୍ଭାଇଭିଂ ଫର୍ ମୋର୍ ଦାନ୍ 150 ବିଲିୟନ୍ ଇୟର୍, ଅଲିଭ୍ ରିଡ୍ଲି ଟର୍ଟଲ। ତ ଅଲିଭ୍ ରିଡ୍ଲି ଟର୍ଟଲକୁ ନେଇକି କ୍ୱେଶ୍ଚନ୍ ପଚାରୁଛି, ତ ଅଲଗା କ୍ୱେଶ୍ଚନ୍ ବି ପଚାରିପାରିବ। ତ ଏ ଅଲିଭ୍ ରିଡ୍ଲି ଟର୍ଟଲର ଯାହା ବି ଡେଭଲପମେଣ୍ଟ ହେଉଛି ତାକୁ ବି ତମେ ମନେ ରଖିବ। ତାପରେ ଦେଖ ନେକ୍ସଟ ଆମେ ଦେଖିବା, ଏଇଠି ଗୋଟେ ଆମେ ଛାଡ଼ି ଦେଇଛେ ଭେଜିଟେସନ ବା ଫରେଷ୍ଟ, ଡିଫରେଣ୍ଟ ଟାଇପ୍ର ଫରେଷ୍ଟ ବି ମନେ ରଖିବ। ଏଇଟା ବି ପାର୍ଟ ଆମର କାହାର, ବେସିକାଲି ଏନ୍ଭାରମେଣ୍ଟରେ ବି ପଢ଼ୁଛେ, ଜୋଗ୍ରାଫିରେ ବି ପଢ଼ୁଛେ। ତେଣୁ ବ୍ରଡ୍ ଲିଭ୍ ଡେସିଡିୟସ୍ ଫରେଷ୍ଟ ଇଜ୍ ଏ ଟାଇପିକାଲ ଅଫ୍ ଟେମ୍ପରେଟ ରିଜିଅନ୍। ଓକେ, ତ ବହୁତ ସାରା ଯେଉଁ ରିଜିଅନ୍ ଅଛି ସେ ଭେଜିଟେସନ୍ ରିଜିଅନ୍, ସେ ରିଜିଅନ୍ର କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା ପାଇଁ ଟ୍ରାଏ କରିବ। ସେଥିରେ କେଉଁ ପ୍ଲାଣ୍ଟ ରହୁଛି, କେଉଁ ଆନିମଲ୍ ମାନେ ବେସିକାଲି ରହନ୍ତି, ତାକୁ ବି ମନେ ରଖିବା ପାଇଁ ଟ୍ରାଏ କରିବ। ତାପରେ ଦେଖ କନଜର୍ଭେସନ, କନଜର୍ଭେସନକୁ କେମିତି ଆମେ ପଢ଼ିବା, ଫାର୍ଷ୍ଟ 2015ରେ କନଜର୍ଭେସନକୁ ନେଇକି କ୍ୱେଶ୍ଚନ୍ ନାହିଁ। ଓକେ, ତ ଏବେ ଆମେ ଦେଖିବା କନଜର୍ଭେସନକୁ ନେଇକି 16ରେ କ'ଣ କ୍ୱେଶ୍ଚନ୍ ଆସିଛି। ବହୁତ ଇଜି କ୍ୱେଶ୍ଚନ୍ ଫାର୍ଷ୍ଟ ପଡ଼ିଛି, ଦେଖ ରେଡ୍ ଡାଟା ବୁକ୍ କଣ୍ଟେଣ୍ଟ ଡାଟା ଅଫ୍ ଡେଞ୍ଜରିୟସ୍ ସ୍ପେସିସ୍, ଏକ୍ସଟିଙ୍କ୍ ସ୍ପେସିସ୍, ଇକୋନୋମିକାଲି ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଅର୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତ ସମସ୍ତେ ଜାଣିଛ ଆଇୟୁସିଏନ୍ର ରେଡ୍ ଲିଷ୍ଟ ଅଛି, ସାଇଟ୍ସର ଆପେଣ୍ଡିକ୍ସ ଅଛି, ଡବ୍ଲୁପିଏର ବି ସ୍କେଡ୍ୟୁଲ୍ ଅଛି 1-2, ସେମିତି ଅଲଗା ସବୁ ଅର୍ଗାନାଇଜେସନ୍ର ବି କିଛି କିଛି ଅଛି। ବଟ୍ ଏଇଟା ମନେ ରଖିବ ଯେ ରେଡ୍ ଡାଟା ବୁକ୍ କଣ୍ଟେଣ୍ଟ ଡାଟା ଅଫ୍ ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତାପରେ ନେକ୍ସଟ ଏନ୍ଭାରମେଣ୍ଟ ଡେ 2016ରେ ଅବଜର୍ଭ ହେଇଥିଲା, ତାର ଥେମ୍ କ'ଣ, ଆନ୍ସର୍ କ'ଣ ହେବ, ଗୋ ୱାଇଲ୍ଡ ଫର୍ ଲାଇଫ୍। ତ ଖାଲି ଏନ୍ଭାରମେଣ୍ଟର ଡେର ଥେମ୍ ମନେ ରଖିବନି, ଆର୍ଥ ଅବର୍ସ ଡେ, ୱାଇଲ୍ଡ ଲାଇଫ୍ ଡେ, ୱେଟଲ୍ୟାଣ୍ଡ ଡେ, ଯେତେ ସବୁ ଏବେ ସବୁ ହେଇଛି 2016 2000 କେତେ 9 20 2020ରୁ 21 ଭିତରେ ଯାହା ସବୁ ଡେଭଲପମେଣ୍ଟ ହେଇଛି,
କୋଉ ଡେ ଆଉ ତାର ଯୋଉ ଥେମ୍ ଅଛି, ବେସିକାଲି ଏନଭାରମେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଡେ ଯୋଉ ଅଛି ତାର ଥେମ୍ ଗୁଡ଼ାକୁ ମନେ ରଖିବ। ଯେମିତି ୱାର୍ଲଡ ୟୋଗ ଡେ କ'ଣ, ୱାର୍ଲଡ ୟୋଗ ଡେର ଥେମ୍ କ'ଣ, ୱାର୍ଲଡ ଲେବର ଡେ କ'ଣ, ୱାର୍ଲଡ ଲେବର ଡେର ଥେମ୍ କ'ଣ, ଏଇ ଟାଇପ୍ର ପାର୍ଟକୁ ମନେ ରଖିବା ପାଇଁ ଟ୍ରାଏ କରିବ। ଏକ୍ସଟିଙ୍କ୍ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଆଣ୍ଡ ଭଲନେରେବୁଲ୍ ଆର୍ ଦ କାଟାଗୋରି ଆସାଇନ୍ ଟୁ ସ୍ପେସିସ୍ ବାଇ IUCN। ଡାଇରେକ୍ଟ ସେଇ କ୍ୱେଶ୍ଚନ୍ ପଚାରିଥିଲା ଏଇଠି, ଏଇ କ୍ୱେଶ୍ଚନ୍ ବି ସେମ୍ ପଚାରିଛି। ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ, ଦେଖ 2018 ର କ୍ୱେଶ୍ଚନ୍, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଇଜ୍ ୱାନ୍ ଅଫ୍ ଦ ଲାର୍ଜେଷ୍ଟ ୱିଣ୍ଟରିଂ ଗ୍ରାଉଣ୍ଡ ଫର୍ ଦ ମାଇଗ୍ରେଟୋରି ୱାଟର ଫଲ୍ ଇନ୍ ଇଣ୍ଡିଆ। ତ ଚିଲିକା ଲେକ୍, ଓଡ଼ିଶା। ତାପରେ ଦେଖ 2017 16 ଆଉ ଦୁଇଟା କ୍ୱେଶ୍ଚନ୍ ଆସିଛି କନଜରଭେସନ୍କୁ ନେଇକି। ହୁ ସେଡ୍ ଆର୍ଥ ପ୍ରୋଭାଇଡ୍ ଏନଫ୍ ଟୁ ସାଟିସ୍ଫାଇ ଏଭ୍ରି ମ୍ୟାନ୍ସ ନିଡ୍ ବଟ୍ ନଟ୍ ଏଭ୍ରି ମ୍ୟାନ୍ସ ଗ୍ରିଡ୍। ଗୋଟେ ଏଇଟା ଦେଖ, ଏଇଟା ଗୋଟେ ଏସେ କ୍ୱେଶ୍ଚନ୍, ବଟ୍ ଏଇଟା କିଏ କହିଥିଲେ ସମସ୍ତେ ଜାଣିବା ଦରକାର। ଏଇଟା NCERT ରେ ବି ଅଛି, ମହାତ୍ମା ଗାନ୍ଧୀ। ତାପରେ ଦେଖ ଡେଷ୍ଟ୍ରକ୍ସନ୍ ଅଫ୍ ଟ୍ରିଜ୍ ଆଣ୍ଡ ଫରେଷ୍ଟ ଇଜ୍ କଲ୍ଡ ଡିଫରେଷ୍ଟେସନ୍। ତ ଡିଫରେଷ୍ଟେସନ୍ କ'ଣ ପାଇଁ ହେଉଛି? ସବୁ ଜିନିଷ ପାଇଁ ହେଉଛି। ରେନ୍ଫଲ୍ ଡିକ୍ରିଜ୍ ହେଉଛି, ସଏଲ୍ ଇରୋଜନ୍ ଇନକ୍ରିଜ୍ ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ହେଉଛି। ତ ଆନ୍ସର୍ ହେବ ଅଲ୍ ଅଫ୍ ଦ ଅବଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2018 ପଡ଼ିଥିଲା, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଇଜ୍ ଦ ୟୁନିଟ୍ ଅଫ୍ ମେଜରମେଣ୍ଟ ଅଫ୍ ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ। ତ ଆନ୍ସର୍ ହେବ କ'ଣ? ଗ୍ଲୋବାଲ୍ ହେକ୍ଟର। ଗ୍ଲୋବାଲ୍ ହେକ୍ଟର ଇଜ୍ ଦ ୟୁନିଟ୍ ଅଫ୍ ମେଜରମେଣ୍ଟ ଅଫ୍ ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ। ତମେ କ୍ୱେଶ୍ଚନ୍, ତମ ପାଇଁ କ୍ୱେଶ୍ଚନ୍ ଯେ ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ, ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ କୋଉ କିଏ ଫାଷ୍ଟ, କୋଉ ଅର୍ଗାନାଇଜେସନ୍ ଡେଭଲପମେଣ୍ଟ କରିଥିଲା, ବା ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ କୋଉ କିଏ ମେଜରମେଣ୍ଟ କରେ, ତ ତାର ଆନ୍ସର କମେଣ୍ଟ ସେକ୍ସନ୍ରେ ମେନସନ୍ କର, ଇକୋଲୋଜିକାଲ୍ ଫୁଟପ୍ରିଣ୍ଟ। ତାପରେ ଦେଖ କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ଆମେ ଦେଖିବା 2015 କ୍ୱେଶ୍ଚନ୍ ନାହିଁ, 2016 ଦେଖ କ୍ୱେଶ୍ଚନ୍ ଆସିଛି। ଏସିଡ୍ ରେନ୍, ଏସିଡ୍ ରେନ୍ ଦେଖ 2015 ଆସିଛି, ଆଉ 2019 ଆସିଛି ସେମ୍ କ୍ୱେଶ୍ଚନ୍। ତେଣୁ ଆନ୍ସର କ'ଣ ହେବ? ସଲଫର ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍। ତ ଏସିଡିଫିକେ, ଏଇଟା ଦେଖ ଗ୍ରୀନ୍ ହାଉସ୍ ଗ୍ୟାସ୍ କିମ୍ବା ଆମର ଯେଉଁ ଆମେ କହିପାରିବା ଏସିଡ୍ ରେନ୍ ଗୋଟେ କନସେପ୍ଟ, ଏସିଡିଫିକେସନ୍କୁ ନେଇକି ଆମେ ରିଲେଟ୍ କରିପାରିବା। ତାପରେ ଦେଖ ଓଜନ୍ ଲେୟାର, ଓଜନ୍ ଲେୟାରକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସିଛି। ଦେଖ ଓଜନ୍ ଲେୟାର ଇନ୍ ଦ ଷ୍ଟ୍ରାଟୋସ୍ଫିୟର ଇଜ୍ ଆଫେକ୍ଟେଡ୍ ବାଇ ଇନକ୍ରିଜ୍ ଇନ୍ ଦ ଆଟମୋସ୍ଫିୟରିକ କନ୍ସେଣ୍ଟ୍ରେସନ୍ ଅଫ୍ କ୍ଲୋରୋଫ୍ଲୋରୋକାର୍ବନ୍। କ୍ଲୋରୋଟ୍ରୋରନ୍ କାର୍ବନ୍ ଇଜ୍ ୱାଇଡ୍ଲି ୟୁଜ୍ଡ ଫର୍ କ'ଣ, ଏଇଟା କମେଣ୍ଟ ସେକ୍ସନ୍ରେ ମେନସନ୍ କର। ଏଇ ଯେଉଁ କ୍ଲୋରୋଟ୍ରୋରନ୍ କାର୍ବନ୍ ଇଜ୍ ୱାଇଡ୍ଲି ୟୁଜ୍ଡ ଇନ୍ କ'ଣ? ରେଫ୍ରିଜରେଟର, ମାଇକ୍ରୋୱେଭ୍ ଓଭେନ୍, ଅର୍ ଏୟାର କଣ୍ଡିସନ୍, ଅର୍ ଅଲ୍ ଅଫ୍ ଦିଜ୍ ଅବଭ୍। ଆନ୍ସର୍ କ'ଣ ହେବ? ଏ ଅର୍ ବି ଅର୍ ସି ଅର୍ ଡି, କମେଣ୍ଟ ସେକ୍ସନ୍ରେ ମେନସନ୍ କର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ଆବାଉଣ୍ଡାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇନ୍ ଦ ଆର୍ଥ ଆଟମୋସ୍ଫିୟର। ସବୁଠୁ ଏଇଟା ଆମେ ଏଇ କ୍ୱେଶ୍ଚନ୍ ବି ଆମେ ଦେଖିଥିଲେ 2017-18 ପାଖାପାଖି, ସେମ୍ କ୍ୱେଶ୍ଚନ୍ ପଚାରି ଦେଖ। କାର୍ବନ୍ ୱାଟର ଭେପର, ଆନ୍ସର୍ କ'ଣ ହେବ? ୱାଟର ଭେପର। ତ ଏଇ ପାର୍ଟକୁ ଆମେ କଭର କଲେ। ଏଇଠି ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗ୍ଲୋବାଲ୍ ୱାର୍ମିଂ ପଟେନ୍ସିଆଲ୍କୁ ନେଇକି ଅଛି। ତ ଶଙ୍କର ଆଇସରେ ସେ ଯେଉଁ ଟେବୁଲ୍ ଦେଇଛି, ସେ ଟେବୁଲ୍ରେ ଯାହା ବି ଦେଇଛି ତାକୁ ମନେ ରଖିବା ପାଇଁ ଟ୍ରାଏ କରିବ। କନସିଡରିଂ ଦ ଗ୍ଲୋବାଲ୍ ୱାର୍ମିଂ ପଟେନ୍ସିଆଲ୍ ଅଫ୍ କାର୍ବନ୍ ଡାଇଅକ୍ସାଇଡ୍ ଆଜ୍ ୱାନ୍ ଅଫ୍ ଦ ଗ୍ଲୋବାଲ୍ ୱାର୍ମିଂ ପଟେନ୍ସିଆଲ୍ ଅଫ୍ CH4। ତ କାର୍ବନ୍ ଡାଇଅକ୍ସାଇଡ୍କୁ ଆମେ କ'ଣ କରୁଛେ? ତାର ୱାନ୍ ଟନ୍ କାର୍ବନ୍ ଯେତେବେଳେ ଇମିଟ୍ ହେଉଛି ତାକୁ ଆମେ କ'ଣ କହୁଛେ? ଗୋଟେ ତାକୁ ଫାଷ୍ଟ ରେଫରେନ୍ସ ବୋଲି ଭାବୁଛେ। ତ କାର୍ବନ୍ ଡାଇଅକ୍ସାଇଡ୍ ଯେତିକି ତାର ପଟେନ୍ସିଆଲ୍ ରହିଛି, ତାର କେତେ ଗୁଣା ବେଶୀ ପଟେନ୍ସିଆଲ୍ CH4? ଆନ୍ସର୍ କ'ଣ ହେବ? 12 ଟାଇମ୍ସ। ତ ଅଲଗା ସବୁ ପାର୍ଟ, ଯେଉଁ ଅଲଗା ସବୁ ଗ୍ଲୋବାଲ୍ ୱାର୍ମିଂ ପଟେନ୍ସିଆଲରେ ଅଲଗା ସବୁ ଏଲିମେଣ୍ଟ ବି ଅଛନ୍ତି ବା ଅଲଗା ସବୁ କମ୍ପାଉଣ୍ଡ ଅଛନ୍ତି, ସେମାନେ କେତେ ଗୁଣା ବେଶୀ, କାହାର ବେଶୀ ପଟେନ୍ସିଆଲ ରହିଛି ଆଉ ସବୁଠୁ ବେଶୀ ପଟେନ୍ସିଆଲ କାହାର ରହିଛି ତାକୁ ତମେ ସେଇ ଚାର୍ଟରେ ଦେଖିପାରିବ। ତାପରେ ଦେଖ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, 2016 କ୍ୱେଶ୍ଚନ୍ ଆସିଥିଲା, IUCN ଫର୍ କନଜରଭେସନ୍ ଅଫ୍ ନେଚର ଆଣ୍ଡ ନେଚୁରାଲ ରିସୋର୍ସ ହେଡ୍କ୍ୱାର୍ଟର କୋଉଠି? ଗ୍ଲାଣ୍ଡ, ସ୍ୱିଜରଲ୍ୟାଣ୍ଡ। ସେମିତି ଆମର ଦେଖ ଏଇଟା ଆମେ ପରେ ଡିସ୍କସ୍ କରିବା। ହଁ ଏଇଟା ତ, ତାପରେ ଦେଖ ଇମ୍ପୋର୍ଟାଣ୍ଟ ପ୍ରୋଟୋକଲ, ଇମ୍ପୋର୍ଟାଣ୍ଟ ପ୍ରୋଟୋକଲକୁ ନେଇକି ବି ବେଶୀ କ୍ୱେଶ୍ଚନ୍ ଆସିନି, ବଟ୍ ସେଇ କ୍ୱେଶ୍ଚନ୍ ବି ତମେ ଏକ୍ସପେକ୍ଟ କରିପାରିବ। କ'ଣ ପାଇଁ ନା ଏବେ ସବୁ କ'ଣ ବହୁତ ସାରା ଅର୍ଗାନାଇଜେସନ୍ କଣ୍ଡକ୍ଟ ହେଉଛି। ସେମିତି ତ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଯେଉଁ ଅଛି, ସେ ତାର ସିମ୍ବଲ କ'ଣ? ରେଡ୍ ପଣ୍ଡା ଅର୍ ଜିଆଣ୍ଟ ପଣ୍ଡା, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବ। ତେଣୁ ତାର ସାଇଟ୍କୁ ଯଦି ଯିବ ତାର ସିମ୍ବଲ ଦେଖିବ ଜିଆଣ୍ଟ ପଣ୍ଡା, ଓକେ। ତାପରେ ଦେଖ କ୍ୟୋଟୋ ପ୍ରୋଟୋକଲ, କ୍ୟୋଟୋ ପ୍ରୋଟୋକଲ ଆମର କ'ଣ ପାଇଁ? ଆମର କ୍ୟୋଟୋ ପ୍ରୋଟୋକଲ କ'ଣ ପାଇଁ ତାକୁ ତମେ କମେଣ୍ଟ ସେକ୍ସନରେ ମେନସନ୍ କର, ଯେ କ୍ୟୋଟୋ ପ୍ରୋଟୋକଲ ଆମେ ସାଇନ୍ କ'ଣ ପାଇଁ କରାଯାଇଛି? କ୍ୟୋଟୋ ଗୋଟେ ସିଟି ଜାପାନ, ତ କ୍ୟୋଟୋ ପ୍ରୋଟୋକଲ 1997 ସାଇନ୍ କରାଯାଇଛି। ବଟ୍ ତାହେଲେ କ୍ୱେଶ୍ଚନ୍ କ'ଣ ନା ତାର ଇଫେକ୍ଟ କେବେ ହେଇଛି? ଓକେ, ତାର ଇଫେକ୍ଟ କେବେ ହେଇଛି, କମ୍ ଫର୍ଷ୍ଟକୁ କେବେ ଆସିଛି, କେଉଁ ଡେଟ୍ରେ ବା କେଉଁ ଇୟର୍ ଆସିଛି, ଏଇଟା ବି କମେଣ୍ଟରେ ମେନସନ୍ କର। ନେକ୍ସଟ କ୍ୱେଶ୍ଚନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ସିଟି ଇଜ୍ ଆସୋସିଏଟେଡ୍ ୱିଥ୍ ଆର୍ଥ ସମିତ? ଆର୍ଥ ସମିତ କେଉଁଠି ହେଇଥିଲା?
ଆଜ୍ ସମିତ ବେସିକାଲି ଆମେ କେଉଁଟା କହୁଛେ, ରିଓ ଦି ଜେନେରିଓ। ରିଓ ଦି ଜେନେରିଓରେ ବଟ୍ କେବେ ହେଇଥିଲା ତୁମେ କମେଣ୍ଟ ସେକ୍ସନରେ ମେନସନ୍ କର, ଆଉ ତାହାକୁ କ'ଣ କୁହାଯାଏ, ତାହାକୁ କ'ଣ କୁହାଯାଏ, କେଉଁ ସମିତ କୁହାଯାଏ, ତାର ଅଫିସିଆଲ ନେମ୍ କ'ଣ। ଓକେ, ତ ଏମିତି ହେଇକି ଆମେ ବହୁତ ସାରା କ୍ୱେଶ୍ଚିନକୁ ଡିସ୍କସ୍ କଲେ। ପ୍ରାୟ ସବୁ କ୍ୱେଶ୍ଚିନ୍ ଏନ୍ଭାୟରମେଣ୍ଟର ଯାହା ବି କ୍ୱେଶ୍ଚିନ୍ ଥିଲା ଆମେ ତାକୁ କଭର କରିଛେ, ଆଉ ୟାକୁ ବୁଝିବା ପାଇଁ ଟ୍ରାଏ କର। ବହୁତ ଇଜି ଏନ୍ଭାୟରମେଣ୍ଟ ଟପିକ୍ ଇଜ୍ ଭେରି ଇଜି, ତାକୁ ଯଦି ଆମେ କାଲକୁଲେଟ୍ କରିବା 15-16 କ୍ୱେଶ୍ଚିନ୍ ସବୁ ବର୍ଷ ଆସୁଛି। ତେଣୁ ମୋତେ ଲାଗୁଛି ତୁମେ ଗୋଟେ ଆଇଡ଼ିଆ ପାଇଲ ଏନ୍ଭାୟରମେଣ୍ଟ ଉପରେ, ଏନ୍ଭାୟରମେଣ୍ଟର ସବଜେକ୍ଟ ଉପରେ। ଯଦିଓ ଦିସ୍ କ୍ୱେଶ୍ଚିନ୍ ଇଜ୍ ଭେରି ଇଜି ଇଜି ସବଜେକ୍ଟ, ବଟ୍ ତୁମ ଯେଉଁମାନେ ବେଶୀ ପଢ଼ିଛ ତାଙ୍କୁ ଆଉ ଟିକେ ଇଜି ଲାଗିବ, ଯେଉଁମାନେ କିଛି ବୁଝିନ ତାକୁ ସେମାନେ ଏଟଲିଷ୍ଟ କିଛି ବୁଝିପାରିବେ ଆଉ ଆଇଡ଼ିଆ ପାଇପାରିବେ ଫର୍ଦର 10-15 ଡେଜ୍ ଯେଉଁ ଅଛି ତାକୁ କେମିତି ୟୁଟିଲାଇଜ୍ କରିପାରିବ, ତାକୁ ଭାବିକି ୟାକୁ ଫର୍ଦର ଆଗକୁ ଯାଅ। ତ ନେକ୍ସଟ ଟପିକ୍ ଆମେ ଡିସ୍କସ୍ କରିବା ଜେନେରାଲ ସାଇନ୍ସ। ତ ଯେଉଁମାନଙ୍କୁ ଏଇ ପାର୍ଟକୁ ଭଲ ଲାଗିଲା ତାକୁ ସମସ୍ତେ ଏଇ ଯେଉଁ ଭିଡ଼ିଓକୁ ଲାଇକ୍ କର ଆଉ ତୁମ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର। ଓକେ, ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ବାଏ ବାଏ, ଟେକ୍ କେୟାର।